ପ୍ରାୟ 50 ବର୍ଷ ତଳର କଥା। ମଙ୍ଗଳପୁର ଗାଁରେ ଜଣେ ଜମିଦାର ଥିଲେ, ନାମ ବିଷ୍ଣୁଗୁପ୍ତ। ତାଙ୍କ ଜମିଦାରୀ ସେପରି କିଛି ବଡ଼ ନଥିଲା, ତେବେ ଜମିଦାରୀ ସାଙ୍ଗକୁ ତାଙ୍କର କିଛି ବ୍ୟବସାୟ ଥିଲା। ମଙ୍ଗଳପୁର ଗାଁରେ ଜଣେ ବିଶିଷ୍ଟ ବୈଦ୍ୟ ମଧ୍ୟ ରହୁଥିଲେ। ବିଷ୍ଣୁଗୁପ୍ତଙ୍କର ଦେହପା ଖରାପ ହେଲେ ସେ ଦେଖୁଥିଲେ। ବୈଦ୍ୟଙ୍କର ପରଲୋକ ହୋଇଯିବାରୁ ବିଷ୍ଣୁଗୁପ୍ତ ବହୁତ ଦୁଃଖିତ ହେଲେ। ଏହାପରେ ବିଷ୍ଣୁଗୁପ୍ତଙ୍କୁ ଜ୍ୱର ହେଲା। ଅଳ୍ପ ଦୂରରେ ଥିବା ଶ୍ୟାମଗଡ଼ ଗାଁର ବୈଦ୍ୟ ଜୟରାମଙ୍କୁ ଡକା ହେଲା। ଜୟରାମ ଆନନ୍ଦରେ ଆସି ବିଷ୍ଣୁଗୁପ୍ତଙ୍କୁ ଦେଖିଲେ, କାରଣ ଏତେ ବଡ଼ ବିଶିଷ୍ଟ ବ୍ୟକ୍ତିଙ୍କୁ ଚିକିତ୍ସା କରିବାର ସୁଯୋଗ ତାଙ୍କୁ ପୂର୍ବରୁ କେବେ ମିଳିନଥିଲା। ସେ ଆସି ଔଷଧ ଦେଲେ, ସବୁଦିନ ବି ଆସିଲେ। 3-4 ଦିନରେ ଗୁପ୍ତ ପୂରାପୂରି ସୁସ୍ଥ ହୋଇଗଲେ। ସେ ବୈଦ୍ୟଙ୍କୁ 100 ଟଙ୍କା ଧରେଇଦେଲେ। ବାସ୍ତବିକ ବିଷ୍ଣୁଗୁପ୍ତଙ୍କର ବିଶେଷ କିଛି ହୋଇନଥିଲା, ସାମାନ୍ୟ ଜ୍ୱର। ହୁଏତ ସେ ବିନା ଚିକିତ୍ସାରେ ବି ଆପଣା ଚାହିଁ ଭଲ ହୋଇପାରିଥାନ୍ତେ, କିନ୍ତୁ ତାଙ୍କୁ କୌଣସି ଜରୁରୀ କାମରେ ସହରକୁ ଯିବାକୁ ପଡ଼ୁଥିବାରୁ ସେ ଔଷଧ ଖାଇ ଶୀଘ୍ର ଆରୋଗ୍ୟ ହେବାକୁ ଚାହୁଁଥିଲେ। ବୈଦ୍ୟଙ୍କ ଔଷଧ ଭଲ କାମ କରିବାରୁ ସେ ଖୁସି ହେଲେ। ଏତେ ଗୁଡ଼ିଏ ଟଙ୍କା ଦେବା ହିଁ ଥିଲା ତାର ମୁଖ୍ୟ କାରଣ। ତେବେ ଅନ୍ୟ କାରଣ ବି ଥିଲା। ଗୁପ୍ତ ଜାଣିଥିଲେ ବୈଦ୍ୟ ଜଣେ ଅଭାବୀ ଲୋକ। ବୈଦ୍ୟ ଅବାକ୍ ହୋଇଗଲେ, କାରଣ ଏଭଳି ସାଧାରଣ ରୋଗର ଚିକିତ୍ସା ପାଇଁ ତାଙ୍କୁ କେହି 5-10 ଟଙ୍କାରୁ ବେଶୀ ଦେଉନଥିଲେ। ସେ ଗୁପ୍ତଙ୍କୁ କି ଭାଷାରେ ଧନ୍ୟବାଦ ଦେବେ ବୁଝିପାରିଲେ ନାହିଁ। ଆନନ୍ଦରେ ଗଦଗଦ ହୋଇ ଚାଲିଗଲେ। ଏହାର 2 ଦିନ ପରେ ସେ ଆସି ହଠାତ୍ ପହଞ୍ଚିଗଲେ ଗୁପ୍ତଙ୍କ ପାଖରେ। ଗୁପ୍ତ ପଚାରିଲେ, କ'ଣ ବୈଦ୍ୟ ମହାଶୟ, ଆମ ଗାଁ ରାସ୍ତା ଦେଇ ଆଉ କୁଆଡ଼େ ଯାଉଥିଲେ କି? ନା ନା, ଖାସ୍ ଆପଣଙ୍କ ସହିତ କଥା ହେବାକୁ ଆସିଛି, ବୈଦ୍ୟ କହିଲେ। ବେଶ ବେଶ, କୁହନ୍ତୁ। ଗୁପ୍ତ ବୈଦ୍ୟଙ୍କୁ ବସିବାକୁ ଚୌକି ଦେଖାଇ କହିଲେ। ବୈଦ୍ୟ କଣ୍ଠସ୍ୱର ଧୀର କରି କହିଲେ, ଗୋଟେ ଗୋପନ କଥା। ଗୁପ୍ତ ଆଶ୍ଚର୍ଯ୍ୟ ହୋଇ ବୈଦ୍ୟଙ୍କୁ ଗୋଟେ ଭିତର କୋଠରୀକୁ ନେଇଗଲେ। ବୈଦ୍ୟ ଥରେ ଜୋରରେ ନିଶ୍ୱାସ ନେଇ କହିଲେ, ମହାଶୟ, ଆପଣଙ୍କୁ ଚିକିତ୍ସା କଲାବେଳେ ମୁଁ ହଠାତ୍ କେତୋଟି ଉପସର୍ଗ ଆପଣଙ୍କଠାରେ ଦେଖିଲି। ସେଥିରୁ ବୁଝିଲି ଆପଣଙ୍କ ଭିତରେ ଗୋଟେ ବଡ଼ ଭୀଷଣ ବେମାରୀ ଦେଖାଦେଇଛି, ତାର ଚିକିତ୍ସା ନହେଲେ ଗୁପ୍ତ ପଚାରିଲେ, ଆପଣ 6 ମାସ ଭିତରେ ଇହଧାମ ତ୍ୟାଗ କରିବେ? ବୈଦ୍ୟ ସଙ୍କୋଚ ଛାଡ଼ିକରି କହିଲେ, ଯଦି ସେ ରୋଗର ଚିକିତ୍ସା ଅଛି ତେବେ ଚିକିତ୍ସା ନହେବା କିଆଁ? ଗୁପ୍ତ ପଚାରିଲେ, କଥା କ'ଣ କି? ସେ ଚିକିତ୍ସା ଟିକେ ବ୍ୟୟ ସାପେକ୍ଷ, ଅର୍ଥାତ୍ ମୋତେ ବହୁତ ଗୁଡ଼ିଏ ମୂଲ୍ୟବାନ ଔଷଧ ତିଆରି କରିବାକୁ ପଡ଼ିବ। ସୁନା ଭସ୍ମରେ ସେ ଔଷଧ ତିଆରି ହେବ, 1000-1000 ଟଙ୍କା ବି ଖର୍ଚ୍ଚ ହେବ। କେତେ ହଜାର? ସମୁଦାୟ 12,000 ପଡ଼ିବ। ଗୁପ୍ତ ମୁଣ୍ଡ ହଲାଇ କହିଲେ, ବୈଦ୍ୟଜୀ, ମୋର ବୟସ ଆସି 70 ହେଲାଣି। ମୁଁ ଜୀବନରେ ଯାହା କରିବାର କରିଛି, ଏଣିକି ମୋ ପୁଅ ଜମିଦାରୀ ଆଉ ବେପାର ବୁଝୁଛି। ମୁଁ ଭଗବତ ଚିନ୍ତାରେ କିମ୍ବା ପୋଥି ପୁରାଣ ପଢ଼ି ସମୟ ବିତାଉଛି, ମୋର ଆଉ ଦୀର୍ଘ ଜୀବନ ଦରକାର କ'ଣ? ଭଗବାନ ଯଦି ଚାହିଁବେ ତେବେ ମୁଁ ପରଲୋକ ଗମନ ନ କରିବି କ୍ୟା? ନା ବୈଦ୍ୟଜୀ, ମୁଁ ଆଉ 12,000 ଟଙ୍କା ଖର୍ଚ୍ଚ କରିପାରିବି ନାହିଁ। ବୈଦ୍ୟ ଗମ୍ଭୀର ହୋଇ କହିଲେ, ଆପଣ ମୋର କଥାର ଗୁରୁତ୍ୱ ଦେଉନାହାନ୍ତି। ମୁଁ ଠିକ୍ କହୁଛି, ଚିକିତ୍ସା ନହେଲେ 6 ମାସରେ ଆପଣ ଯିବେ, ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ ହେବା ଦରକାର। ମୋର ଚିକିତ୍ସା ଦରକାର ନାହିଁ ବୈଦ୍ୟ, ଦୁନିଆରେ କେତେଜଣ ଏପରି ଦୁର୍ମୂଲ୍ୟ ଚିକିତ୍ସାର ଆଶ୍ରୟ ନେଇପାରିବେ? ଗୁପ୍ତ କହିଲେ, କିନ୍ତୁ ଚିକିତ୍ସା ନହେଲେ ଯେ ଆପଣଙ୍କର ବଞ୍ଚିବାର ଆଶା ନାହିଁ, କହିଲେ ବୈଦ୍ୟ। କହିଲି ପରା, ମୋର ଆଉ ବଞ୍ଚିବାର ଆଗ୍ରହ ନାହିଁ। ତେବେ ଆପଣ ଯଦି ଚାହାନ୍ତି ଚିକିତ୍ସା କରିପାରନ୍ତି, ମୁଁ ବର୍ଷକ ପରେ ଯାଇ ଟଙ୍କା ଦେବି, ବର୍ତ୍ତମାନ ମୋ ଏଠି ଟଙ୍କା ନାହିଁ। ଗୁପ୍ତ କହିଲେ, ବର୍ଷକ ପରେ ଆପଣ 12,000 ପାଇବେ କେଉଁଠୁ? ବୈଦ୍ୟ ପଚାରିଲେ, ଆପଣଙ୍କ ଭଳି ଜଣେ ସାଧାରଣ ବୈଦ୍ୟ ଯଦି 6 ମାସରେ  12,000 ଟଙ୍କା ଆୟ କରିପାରିବ, ମୋ ଭଳି ଜଣେ ବ୍ୟବସାୟୀ ଆଉ ଜମିଦାର ବର୍ଷକରେ 12,000 ଟଙ୍କା ଯୋଗାଡ଼ କରିପାରିବ ନାହିଁ? ଗୁପ୍ତ ହସି ହସି ପଚାରିଲେ। ବୈଦ୍ୟ ଟିକେ ଅପ୍ରତିଭ ହୋଇ ଚିନ୍ତା କରି କହିଲେ, ଆଚ୍ଛା ତାହା ହିଁ ହେଉ, ମୁଁ ଆଗାମୀକାଲିଠାରୁ ଚିକିତ୍ସା ଆରମ୍ଭ କରୁଛି। ପରଦିନ ବୈଦ୍ୟ ଔଷଧ ଧରି ଆସି ପହଞ୍ଚିଗଲେ। ଗୁପ୍ତ ତାଙ୍କୁ ଧନ୍ୟବାଦ ଦେଲେ। ପ୍ରତି ସପ୍ତାହରେ ବୈଦ୍ୟ କିଛି କିଛି ଔଷଧ ନେଇ ଆସୁଥାନ୍ତି, ତାହା କିପରି ସେବନ କରିବାକୁ ହେବ ସେ କଥା ବି କହିଯାଉଛନ୍ତି। ଆଜ୍ଞା, ଆପଣ ଏବେ କେମିତି ଅଛନ୍ତି? ବୈଦ୍ୟ ଦିନେ ପଚାରିଲେ। ଭଲ ଅଛି, ମୋର ରୋଗ ତ ମୋତେ କିଛି ଯନ୍ତ୍ରଣା ଦେଉନଥିଲା। ଆପଣ ବିଚକ୍ଷଣ ବୈଦ୍ୟ ବୋଲି ଲୁଚି ରହିଥିବା ବେମାରୀକୁ ଜାଣିଗଲେ, ସେ କଥା ସିନା ଆପଣ ବୁଝିପାରିବେ ସେ ରୋଗ କିଭଳି ସ୍ତରରେ ଅଛି। ମୁଁ ତ ରୋଗଟିକୁ ଆଦୌ ଅନୁଭବ ଆଗରୁ କରୁନଥିଲି, ଆଉ ସେ ଭଲ ହେଲା କି ନହେଲା ବୁଝିବି କେମିତି? ବୈଦ୍ୟ କ'ଣ କହିବେ ବୋଲି କହିପାରିଲେ ନାହିଁ।
ଅନେକ ସମୟ ବସି ଚାଲିଗଲେ। ସେମିତି ଆହୁରି କେତେଦିନ ଗଲା। ମାସକ ପରେ ବୈଦ୍ୟ କହିଲେ, ଆଜ୍ଞା ବର୍ଷେ ତ ବହୁତ ଡେରି ଅଛି, ମୋତେ କୌଣସି ମତେ ଆପଣ 8,000 ଟଙ୍କା ଦିଅନ୍ତୁ। ବୈଦ୍ୟଜୀ, ମୁଁ କ'ଣ ଦେବାର ଥିଲେ ଦିଅନ୍ତି ନାହିଁ, ମୁଁ ଦେଇପାରିବି ନାହିଁ, କିନ୍ତୁ ଆପଣଙ୍କର କ'ଣ ଏମିତି ବିଶେଷ ଦରକାର ହେଲା? ଗୁପ୍ତ ପଚାରିଲେ। ମୋ ଝିଅକୁ ଯଥେଷ୍ଟ ଯୌତୁକ ଦେଇପାରିନଥିଲି ବୋଲି ସେ ଆଜୀବନ ଯନ୍ତ୍ରଣା ସହୁଛି, ତା ଆଖିର ଲୁହ ମୁଁ ସହିପାରୁନାହିଁ। ବର୍ତ୍ତମାନ ତା ଝିଅର ବାହାଘର ବୟସ ହେଲାଣି, ବରପକ୍ଷ 8,000 ଟଙ୍କା ଯୌତୁକ ଚାହୁଁଛନ୍ତି, ବାହାଘର ଖର୍ଚ୍ଚ ତୁଲାଇଲା ଭଳି ଅର୍ଥ ମୋର ଅଛି, କିନ୍ତୁ ଯୌତୁକ ଖର୍ଚ୍ଚ ଦେଲା ଭଳି ଅର୍ଥ ନାହିଁ, ବୈଦ୍ୟ କହିଲେ। ଗୁପ୍ତ ବୈଦ୍ୟଙ୍କ ନାତୁଣୀକୁ ଜାଣିଥିଲେ, କାରଣ ସେ ଗୁପ୍ତଙ୍କ ଗାଁରେ ବୈଦ୍ୟଙ୍କର ଜଣେ ବନ୍ଧୁଙ୍କ ଘରେ ରହି ଚାଟଶାଳୀରେ ପାଠ ପଢ଼ୁଥିଲା। ଝିଅଟି ଭାରି ଭଲ ସ୍ୱଭାବର। ଗୁପ୍ତ କହିଲେ, ବୈଦ୍ୟଜୀ, ଯୌତୁକ ପ୍ରଥାକୁ ମୁଁ ଘୃଣା କରେ, ମୋର ଟଙ୍କା ଥିଲେ ବି ସେଥିରେ ଖର୍ଚ୍ଚ କରିବା ନିମନ୍ତେ ମୁଁ ଆପଣଙ୍କୁ ଦେଇନଥାନ୍ତି। ଗୁପ୍ତ କହିଲେ, କିନ୍ତୁ ମୁଁ କରିବି କ'ଣ ମୋ ନାତୁଣୀର ବାହାଘର? ବୈଦ୍ୟ ପଚାରିଲେ। ଶୁଣନ୍ତୁ, ମୋ ଶିରସ୍ତାରେ ଥିବା ସୁଧୀରକୁ ଆପଣ ଜାଣନ୍ତି? ଗୁପ୍ତ ପଚାରିଲେ। ହଁ ଆଜ୍ଞା, ଆପଣଙ୍କ ଦେହ ଖରାପ ହେଲାବେଳେ ସେ ମୋତେ ଡାକିବାକୁ ଯାଇଥିଲେ। ବେଶ ବେଶ ବେଶ, ସେ ଅତି ଭଲ ସ୍ୱଭାବର ପିଲାଟାଏ, ଆପଣ ତାକୁ ଜୁଆଇଁ କରନ୍ତୁ, ମୁଁ ବ୍ୟବସ୍ଥା କରିଦେବି। ସୁଧୀର ଆମ ଘରେ ରହି ମଣିଷ ହୋଇଛି, ସେ ଯୌତୁକକୁ ମୋରି ଭଳି ଘୃଣା କରେ। ବୈଦ୍ୟଙ୍କ ଆନନ୍ଦ କହିଲେ ନା ସାରେ, ଯଥା ସମୟରେ ବାହାଘର ହୋଇଗଲା, ଏଣେ ଗୁପ୍ତଙ୍କର ଚିକିତ୍ସା ବି ଚାଲିଥାଏ, 6 ମାସ ପୁରା ହେବାକୁ ଆଉ ମାସେ ଅଛି। ବୈଦ୍ୟ ଆସି ଦିନେ କହିଲେ, ମହାଶୟ ମୋତେ 4,000 ଟଙ୍କା ଦିଅନ୍ତୁ। କାହିଁକି? ଗୁପ୍ତ ପଚାରିଲେ। ମୋ ପୁଅ ସହରରେ ଯେଉଁ ପ୍ରତିଷ୍ଠାନରେ ଚାକିରି କରୁଥିଲା ସେ ପ୍ରତିଷ୍ଠାନଟା ବନ୍ଦ ହୋଇଗଲା, ପ୍ରାୟ 5-6 ମାସ ହେବ ସେ ଆସି ଘରେ ବସିଛି, ତାକୁ ଗୋଟେ ବେପାର କରାଇଦେବି, 4,000 ଟଙ୍କା ମୂଳଧନ ଲୋଡ଼ା। ଜମିଦାର ଭାବିକରି କହିଲେ, ଶୁଣନ୍ତୁ, ମୁଁ ଚାହେଁ ସୁଧୀର ନିଜ ଗୋଡ଼ରେ ଠିଆ ହେଉ, ସେ ଧାନ ବେପାର କରିବ, ମୁଁ ସବୁ ଠିକ୍ କରିଦେଇଛି, ମୂଳଧନ ତା'ର, କିନ୍ତୁ ଆଉ ଜଣେ ଅଂଶୀଦାର ଦରକାର, ସେ ଅଂଶୀଦାର ମୂଳଧନ ଖଟାଇବ ନାହିଁ, ଖାଲି କାମରେ ସହଯୋଗ କରିବ, ଆପଣଙ୍କ ପୁଅ ସେଥିରେ ଅଂଶୀଦାର ହେଉ, ସୁଧୀର ସହ ମିଶି ବେପାର କରୁ। ବୈଦ୍ୟ ଖୁସି ହେଲେ, କାରଣ ବିଷ୍ଣୁଗୁପ୍ତଙ୍କ ତତ୍ତ୍ୱାବଧାନରେ ତାଙ୍କ ପୁଅ ବେପାର କରିବ, ଏହାଠାରୁ ଭଳି ନିରାପଦ କଥା ଆଉ କ'ଣ ଅଛି? ଗୁପ୍ତ ତାଙ୍କୁ କହୁଥାନ୍ତି, ବୈଦ୍ୟ ମହାଶୟ, ଆପଣ ମନ ଦେଇ ଲୋକଙ୍କର ଚିକିତ୍ସା କରନ୍ତୁ, ଆପଣଙ୍କର ଯଶଖ୍ୟାତି ବଢ଼ୁ, ସେଥିରେ ଆପଣଙ୍କର ଆୟ ବି ଖୁବ୍ ଭଲ ହେବ, କିନ୍ତୁ ଆପଣଙ୍କ ଆୟ ଅପେକ୍ଷା ବଡ଼ ହେଲା ଲୋକଙ୍କର ଉପକାର। ଯଦି ଆପଣଙ୍କର ନିଷ୍ଠାର ଅଭାବ ଯୋଗୁଁ ରୋଗୀର ଅନିଷ୍ଟ ହେବ, ତେବେ ବିଧି ଆପଣଙ୍କୁ କୌଣସି ମତେ କ୍ଷମା କରିବ ନାହିଁ। ବୈଦ୍ୟ ଏକଥା ଶୁଣି ନିଷ୍ଠାପର ଭାବରେ ଚିକିତ୍ସା କରିବେ ବୋଲି ପ୍ରତିଶ୍ରୁତି ଦେଉଥାନ୍ତି। ଏହା ଭିତରେ ପ୍ରଚାର ହୋଇଯାଇଥିଲା କି ବୈଦ୍ୟ ଗୁପ୍ତଙ୍କର ବିଶେଷ ବିଶ୍ୱାସଭାଜନ ବ୍ୟକ୍ତି, ତାଙ୍କ ଚିକିତ୍ସା ବ୍ୟବସାୟ ବହୁତ ବଢ଼ିଯାଇଥିଲା। ଯାହାଙ୍କୁ ଗୁପ୍ତଙ୍କ ଭଳି ମାନଗଣ୍ୟ ବ୍ୟକ୍ତି ବିଶ୍ୱାସ କରନ୍ତି ସେ ଅତି ନିର୍ଭରଯୋଗ୍ୟ ବୈଦ୍ୟ ବୋଲି ସମସ୍ତଙ୍କର ଧାରଣା ଥିଲା, ତେଣୁ ବୈଦ୍ୟଙ୍କର ଆୟ ମଧ୍ୟ ବଢ଼ିବାକୁ ଲାଗିଲା। ଦିନେ ଗୁପ୍ତ ବୈଦ୍ୟଙ୍କୁ ଏକାନ୍ତରେ କହିଲେ, ବୈଦ୍ୟଜୀ, ଆପଣଙ୍କୁ ଗୋଟେ କଥା ମୋର କହିବାର ଅଛି, ମୋତେ ଭୁଲ ବୁଝିବେ ନାହିଁ। ନା ନା, ଆପଣଙ୍କ ଭଳି ଶୁଭେଚ୍ଛୁଙ୍କୁ ମୋର ଭୁଲ ବୁଝିବାର ନାହିଁ, ଆପଣ ଯାହା କହିଲେ ବି ମୁଁ ତାକୁ ମାନିବି, ଆପଣ ନିଶ୍ଚିନ୍ତ ଭାବରେ ମୋତେ କୁହନ୍ତୁ। ବେଶ ଶୁଣନ୍ତୁ, ମୋ କଥା ଭିନ୍ନ, ମୁଁ ବୃଦ୍ଧ, ଭଗବାନଙ୍କ କୃପାରୁ ମୋର ତାଙ୍କ ଉପରେ ବିଶ୍ୱାସ ଅଛି, ଅର୍ଥାତ୍ ମୁଁ ବିଶ୍ୱାସ କରେ ଯେ ଜୀବନ ମୃତ୍ୟୁ ତାଙ୍କ ହାତର କଥା, ତେଣୁ ଆପଣ ମୋ ମୃତ୍ୟୁ ବିଷୟରେ ଭବିଷ୍ୟତବାଣୀ କଲେ ମଧ୍ୟ ମୁଁ ସେଥିରେ ବିଚଳିତ ହେଲି ନାହିଁ, କିନ୍ତୁ ମୋର ଅନୁରୋଧ, ଆପଣ ଆଉ କୌଣସି ରୋଗୀକୁ ସେଭଳି କଥା କହିବା ପୂର୍ବରୁ ବହୁତ ଚିନ୍ତା କରିବେ, ସେ ରୋଗୀ ଆପଣଙ୍କର ଭବିଷ୍ୟତବାଣୀକୁ କେମିତି ଗ୍ରହଣ କରିବ ସେ କଥା ବିଚାର କରିବେ, ଏପରି ହୋଇପାରେ ଆପଣଙ୍କ ଭବିଷ୍ୟତବାଣୀ ଯୋଗୁଁ ରୋଗୀଟି ଭୟଭୀତ ହୋଇଯିବ ଏବଂ ସେଥିରେ ତା'ର ମୃତ୍ୟୁ ନିକଟତର ବି ହୋଇପାରେ, ମୁଁ କିଛି ଅନ୍ୟାୟ କହୁଛି ଭାବୁନାହାନ୍ତି ତ? ନା ନା, ମୋଟେ ନୁହେଁ, ଆପଣ ଯାହା କହିଲେ ତାହା ସତ କଥା, ମୁଁ ଆପଣଙ୍କୁ ସେ କଥା କହିବା ପରେ ଅନୁତାପ କରିଛି, ଆଉ କାହାକୁ ସେମିତି କହିବାର ପ୍ରଶ୍ନ ଉଠୁନାହିଁ, ବୈଦ୍ୟ କହିଲେ। ବେଶ ବେଶ ଭଲ କଥା, ମୁଁ ଖୁସି ହେଲି, ମୋତେ କହି ଅବଶ୍ୟ କିଛି ଅନ୍ୟାୟ କରିନାହାନ୍ତି, ମୁଁ ତ ଆପଣଙ୍କ ଚିକିତ୍ସାରେ ଭଲ ଅଛି, ମନେ ହୁଏ ମୃତ୍ୟୁ କବଳରୁ ବଞ୍ଚିଯିବି, ଗୁପ୍ତ କହିଲେ। ବୈଦ୍ୟ କହିଲେ, ଭଗବାନ ଆପଣଙ୍କୁ ଦୀର୍ଘ ଜୀବନ ଦେବେ, ମୋର ପ୍ରାର୍ଥନା। ପ୍ରାୟ 1 ବର୍ଷ ବିତିଗଲା। ଦିନେ ଗୁପ୍ତ ବୈଦ୍ୟଙ୍କୁ ଡାକି କହିଲେ, ବୈଦ୍ୟଜୀ, ଆପଣଙ୍କୁ 12,000 ଟଙ୍କା ଦେବା କଥା, କିନ୍ତୁ ସେ କଥା ଥାଉ, ଆଉ ଦିନେ ସେ ବିଷୟରେ ଆଲୋଚନା କରିବା,
ଏହା କହି ବୈଦ୍ୟ ଗୁପ୍ତଙ୍କୁ ସେ କଥା କହିବାକୁ ବି ଦେଲେ ନାହିଁ। କେଇ ଦିନ ପରେ ଗୁପ୍ତ ପୁଣି ସେ କଥା ମନେ ପକାଇବାରୁ ବୈଦ୍ୟ ପୁଣି ସେଇଟାକୁ ଟାଳିଦେଲେ। ଏହା ପରେ ମଧ୍ୟ କେତେଥର ଏମିତି ହେଲା। ଦିନେ ଗୁପ୍ତ ତାଙ୍କୁ ପାଖରେ ବସାଇ କହିଲେ, ଶୁଣନ୍ତୁ, କଥାଟା ଛିଡ଼ି ଯାଉ, ନହେଲେ ମୋ ମନରେ ଗ୍ଲାନି ରହିଥିବ। ଶୁଣନ୍ତୁ, ଆମର ସର୍ତ୍ତ ଅନୁସାରେ ମୁଁ ଆପଣଙ୍କୁ 12,000 ଟଙ୍କା ଦେବା କଥା, ଆପଣଙ୍କର ମନେ ଅଛି ଟି? ଆଜି ବସନ୍ତୁ, ସେ ବିଷୟରେ ଗୋଟେ କିଛି ବ୍ୟବସ୍ଥା କରିବା। ରୋଗ ଛଡ଼ା ବି ତ ମୁଁ ବୟସ ଯୋଗୁଁ ପୁଣି ଯେକୌଣସି ସମୟରେ ମରିଯାଇପାରେ, ମୋ ଆତ୍ମା ଶାନ୍ତିରେ ରହିପାରିବ ତ? ଆପଣଙ୍କ ପ୍ରାପ୍ୟ ବିଷୟରେ ସର୍ବଦା ଚିନ୍ତା କରୁଥିବ ନୁହେଁ କି? ବୈଦ୍ୟ ତାଙ୍କ ହାତ ଧରି ପକାଇ କହିଲେ, ମହାଶୟ, ମୁଁ ଆପଣଙ୍କ ପାଖରେ କେମିତି କ୍ଷମା ପ୍ରାର୍ଥନା କରିବି ଜାଣିପାରୁନାହିଁ। ଆପଣ ମୋର ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି, ମୋ ଚିକିତ୍ସାରେ ବି ପ୍ରସାର ହୋଇଛି ଆପଣଙ୍କ ଯୋଗୁଁ। ମୁଁ ମିଥ୍ୟାବାଦୀ, ଆପଣଙ୍କୁ ଶୋଷଣ କରିବାକୁ ଚାହିଁଥିଲି, ଆପଣ ସରଳ ଲୋକ ବୋଲି। ବୈଦ୍ୟ ଆଉ କିଛି କହି ନପାରି କାନ୍ଦି ପକାଇଲେ। ବୈଦ୍ୟଜୀ, ଆପଣ ମୋତେ ଯେତେ ସରଳ ଭାବୁଛନ୍ତି, ମୁଁ ସେତେ ସରଳ ନୁହେଁ। ମୁଁ ମୂଳରୁ ଜାଣିଥିଲି ଆପଣ ଅଭାବରେ ପଡ଼ି ମୋଠୁ 12,000 ଟଙ୍କା ଆଦାୟ କରିବା ପାଇଁ ଚାହାନ୍ତି। ସ୍ୱର୍ଣ୍ଣ ଭସ୍ମ ଇତ୍ୟାଦି ଔଷଧ ପ୍ରସ୍ତୁତ କରିବା ପାଇଁ ଯେଉଁ 1,000,000 ଟଙ୍କା ଦରକାର, ତାହା ଆପଣ କେଉଁଠୁ ପାଇଥାନ୍ତେ ଯେ ଆପଣଙ୍କ ଔଷଧରେ ମୁଁ ବିଶ୍ୱାସ କରନ୍ତି? ଗୁପ୍ତ କହିଲେ, ଆପଣ ତେବେ? ଗୁପ୍ତ ହସିଲେ ଓ ଆଲମିରା ଖୋଲିଦେଲେ। ବୈଦ୍ୟ ଦେଇଥିବା ସବୁ ଔଷଧ ସେମିତି ଥିଲା। ବୈଦ୍ୟଜୀ, ଯାହା ହେବାର ଥିଲା ହେଲାଣି। ଆପଣ ଯେ ମୋଠାରେ ଆଜି ସତ୍ୟ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ଥିଲେ, ତାହା ହିଁ ସବୁଠାରୁ ବଡ଼ ପୁରସ୍କାର। ଗୁପ୍ତ କହିଲେ, ମୁଁ ଆପଣଙ୍କର ଚିକିତ୍ସା କ'ଣ କରିବି? ଆପଣ ମୋର ଚିକିତ୍ସା କରିଛନ୍ତି। ବୈଦ୍ୟ ଆଖି ପୋଛି କହିଲେ।